오늘 또 마야미스타 성내고 바로 말하고 ଆମେ ଲୁଚିଛୁ ତୁ ଆମକୁ ଖୋଜି ବାହାର
ସେ କାଳ ନିରଜରେ ବସି ସେ କୋଳି ଖାଉଛି ଛୁଟି ବସି କୋଳି ବିକୁଛି ନାଇଁ ବେ ତମେ କିଏ? ମୁଁ ତ ତମକୁ କାଇଁ ଆଗରୁ ଆମ ଗୋପପୁରରେ ଦେଖିନି। ଆରେ ମୋ ପାଖ ଚାଚୁ ହେବି ତୁ ମତେ ଚିହ୍ନିନୁ ନା ତୁ ଅଛୁରେ ରହୁଥିଲୁ ନା ଏବେ ନା ମୁଁ ତମକୁ ଚିହ୍ନି ବି ଜାଣିନି। ଆରେ ତତେ ନେଇ ଛାଡ଼ିଦେବି କହିଲି ନା ନା ଆରେ ଆସିବୁ ନା ମୁଁ ଯିବିନି। ଆରେ